କାହିଁକି ପନିର ତରକାରୀରେ ସୋୟାବିନ ଆଉ ମଟର ପକେଇଲି ଏବଂ ସେ ତରକାରୀକୁ ଖାଇସାରିଲା ପରେ ମୋ ରିଆକ୍ସନ୍ କ'ଣ ଥିଲା ଚାଲନ୍ତୁ ଆଗକୁ ବ୍ଲଗ୍ରେ ଦେଖିବେ। ଆଜି ହଠାତ୍ ବୁଲୁ ବୁଲୁ ଭାବିଲି ଯେ କ'ଣ ଭିଡ଼ିଓ କରିବି, ମୁଣ୍ଡକୁ ଆଇଡ଼ିଆ ଆସିଲା ଯେ ଆଜି ପନିର ତରକାରୀ କରିବା। ବଟ୍ ପନିର ତରକାରୀଟା କେମିତି କରିବି ଚାଲନ୍ତୁ ଆଗ ଆପଣ ବ୍ଲଗ୍ରେ ଦେଖିବେ। ସାଙ୍ଗେ ସାଙ୍ଗେ ସାଇକେଲ ବାହାର କରିକି ପଳେଇଲି ମାର୍କେଟ କ୍ଷୀର ଆଣିବାକୁ। କ୍ଷୀର ଆଣି ଲେମ୍ବୁ ପକାଇ ଛେନା ଛିଣ୍ଡେଇ ପନିର କରି ଫ୍ରିଜ୍ରେ ରଖିଦେଲି। ସାଙ୍ଗେ ସାଙ୍ଗେ ସୋୟାବିନ ଭାଜିଦେଲି। ପନିରଟାକୁ ଫ୍ରିଜ୍ରୁ ବାହାର କରି ଆଣି ସାଇଜ୍ରେ କାଟିକି ପନିର ଭଳିଆ ପୁରା ସେପ୍ରେ କାଟିକି ସାଙ୍ଗେ ସାଙ୍ଗେ କଡ଼େଇରେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ପିଆଜ ଭାଜି ସେଥିରେ ଅଦା ରସୁଣ ଛେଚା ପକେଇ ଗୁଣ୍ଡ ମସଲା ସବୁକୁ ଗୋଳେଇ ସେଥିରେ ପକେଇ ତାକୁ ମସଲାଟିକୁ କଷିଦେଲି। କଷି ଦେଇ ସାରିଲା ପରେ ସେଥିରେ ସାଙ୍ଗେ ସାଙ୍ଗେ ମଟର ଆଳୁ ପନିରଟାକୁ ପକେଇ ତାକୁ ଫୁଟେଇ ଦେଇକି ପନିରଟାକୁ ଲେଟ୍ରେ ପକେଇଲି। ତାକୁ ତାପରେ ତରକାରୀ ହେଇସାରିଲା ପରେ ତାକୁ ନେଇ ଆସିଲି ଗୋଟେ ପ୍ଲେଟ୍ରେ ଟେଷ୍ଟ କରିବାକୁ। ସଜାସଜି ଏତେ କିଛି କରିନଥିଲି, ବଟ୍ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଏତେ ସାରା ତରକାରୀର କମ୍ବିନେସନ୍। ତାକୁ ଟେଷ୍ଟ କରି ପାଟିରୁ ଗୋଟେ ୱାଓ ବୋଲି ଶବ୍ଦଟି ବାହାରିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍